ରାଜ୍ୟରେ 30 ଯାଏ ଶୀତଲହରୀ, 4 ଡିଗ୍ରୀ ତଳକୁ ଖସିବ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ପ୍ରଭାବ, ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଫେବୃଆରୀ 1 ରୁ ଜଗା ଦର୍ଶନ ହଟିବ କଟକଣା, ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ପୂର୍ବ ଭଳି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। କୋଭିଡ କଟକଣାରେ 2 ଡୋଜ୍ ଟିକାକରଣ ରିପୋର୍ଟ ଦାଖଲ କଲେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଉତ୍ତର ଆମେରିକା ଜର୍ଜିଆରେ ମକର ସଂକ୍ରାନ୍ତିର ମହତ୍ତ୍ୱ, ସାଧାରଣତନ୍ତ୍ର ଦିବସରେ ଗରିମା ଓ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଉପଲକ୍ଷେ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ। ଆବାହନ 2022 ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେଲେ ଶତାଧିକ ପରିବାର। ମୋଦିଙ୍କ ବିଗତ 7 ବର୍ଷର ଅଧିକ ଶାସନ ସମୟରେ ବଢ଼ିଛି ଦେଶର ଆର୍ଥିକ ସଞ୍ଚୟ। ଆଦାୟ ହୋଇପାରୁନଥିବା ଅନେକ ଉତ୍ସରୁ, ଦେଶର ରାଜକୋଷରୁ ଆସିଛି ଅର୍ଥ। ସଞ୍ଚୟ ବୃଦ୍ଧି ପାଇଁ ମୋଦି ସରକାର ନେଇଛନ୍ତି ଅନେକ ବୈପ୍ଳବୀ ପଦକ୍ଷେପ। ଏବଂ ଆଦିବାସୀ ଗାଁରେ ତିଆରି ହେଉଛି ଅର୍ଗାନିକ ଧୂପକାଠି। ହଳଦୀ ଗୁଣ୍ଡ, ଅଦା ଗୁଣ୍ଡ, କରତ ଗୁଣ୍ଡରେ ତିଆରି ହେଉଛି ସୁବାସିତ ଜୈବିକ ଧୂପକାଠି। ସହଯୋଗର ହାତ ବଢ଼ାଇ ହୋଇଛି ଜିଲ୍ଲା ପ୍ରଶାସନ ଓ ସେଞ୍ଚୁରିଆନ୍ ୟୁନିଭର୍ସିଟି।